ନାନକ ହୋସି ବିସା ଜୟ ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ସମସ୍ତ ଶାସ୍ତ୍ର, ଦର୍ଶନ, ଉପନିଷଦର ସାର ଅଟନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କ ମଧ୍ୟରେ। ସେ ସଦା ଭକ୍ତର ଆକୁଳତାକୁ ହୃଦୟଙ୍ଗମ କରିପାରନ୍ତି। ସେ ମଣିଷ ଜୀବନର ଆଶାର ସଞ୍ଚାର, ମଣିଷ ଜୀବନରେ ଆଶାର ସଞ୍ଚାରିତ କରିପାରୁଥିବା ସଦା ଅନ୍ତର୍ଯ୍ୟାମୀ। ଶ୍ରୀକ୍ଷେତ୍ରରେ ଗୁରୁ ନାନକ। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ଶ୍ରୀ ନାନକ 1580 ମସିହାରେ ଶିଷ୍ୟମାନଙ୍କ ଗହଣରେ ଆସି ଶ୍ରୀକ୍ଷେତ୍ରରେ ପାଦ ଥାପିଥିଲେ। ଆସିବା ବାଟରେ ସେ ଭଦ୍ରକର ସଙ୍ଗତ ଗ୍ରାମଠାରେ କିଛି ଦିନ ଅବସ୍ଥାନ କରିଥିଲେ। ସେ ସ୍ଥାନ ଏବେ ନାନକଙ୍କ ସ୍ମାରକୀ ବହନ କରେ। ଶ୍ରୀକ୍ଷେତ୍ରରେ ପହଞ୍ଚି ସେ ସିଂହଦ୍ୱାର ସାମ୍ନାରେ ଗୋଟିଏ ସ୍ଥାନରେ ଛତାଟିଏ ପୋତି ଅବସ୍ଥାନ କଲେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷରେ ସେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତେ, ସେବକମାନେ ତାଙ୍କ ଦାଢ଼ି ଦେଖି ମୁସଲମାନ ବୋଲି ଭାବି ମନ୍ଦିରରୁ ବାହାର କରିଦେଇଥିଲେ। ଗୁରୁ ନାନକ ଫେରିଯାଇ ମହୋଦଧି କୂଳରେ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା କଲେ। ମହାପ୍ରଭୁ ଭକ୍ତର ପ୍ରାର୍ଥନା ଶୁଣିପାରି ଯୁଗେ ଯୁଗେ ପ୍ରଭୁ ଭକ୍ତର ଦାସ ପ୍ରଭୁ। ସନ୍ଧ୍ୟା ଆରତୀ ସମୟରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ଆଳତି ପରେ ଏକ ଭୋଗ ଥାଳି ଶୂନ୍ୟେ ଶୂନ୍ୟେ ଉଡ଼ିବାକୁ ଲାଗିଲା। ଏହା ଦେଖି ପଣ୍ଡାମାନେ ଥାଳିକୁ ଅନୁସରଣ କରି ଯାଇ ଦେଖିଲେ, ଏହା ସମୁଦ୍ର କୂଳରେ ବସିଥିବା ନାନକଙ୍କ ମସ୍ତକ ଉପରେ ଘୂରି ବୁଲୁଛି। ଏଥିରୁ ସେବକମାନେ ସେ କେହି ଜଣେ ପରମ ଭକ୍ତ ବୋଲି ଜାଣିପାରିଲେ। କଟକରୁ ରାଜା ମୁକୁନ୍ଦ ଦେବଙ୍କ ଅନୁମତି ଆଣି ତାଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ କରାଇଲେ। ମହାରାଜା କଟକରୁ ଆସି ପରମ ଭକ୍ତ ନାନକଙ୍କୁ ଅଭିବାଦନ ଜଣାଇଲେ। ନାନକ ରାଜାଙ୍କୁ କହିଲେ, "ହେ ରାଜନ, ଜଗନ୍ନାଥ କେବଳ ମନ୍ଦିର ଭିତରେ ନାହାନ୍ତି, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ କୌଣସି ଧର୍ମର ନୁହନ୍ତି, କୌଣସି ସମ୍ପ୍ରଦାୟର ନୁହନ୍ତି। ସେ ହିନ୍ଦୁର ନୁହନ୍ତି କି ମୁସଲମାନର ନୁହନ୍ତି। ସେ ସମଗ୍ର ଜଗତର ନାଥ। ସେ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି।" ତାପରେ ସେ ରାଜାଙ୍କୁ ନିଜ ହସ୍ତରେ ଦେଖାଇଲେ, ଏ କ'ଣ, ତାଙ୍କ ପାପୁଲିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି। ଏହା ଦେଖି ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ। ସାଧୁ ଜଣକ ଯେ ମହାପ୍ରଭୁଙ୍କର ପରମ ଭକ୍ତ, ଏହା ଜାଣିବାକୁ ଆଉ ବାକି ରହିଲା ନାହିଁ ରାଜାଙ୍କର। ତତ୍ପରେ ସେ ବିନୟର ସହ ନାନକଙ୍କ ସେବା କଲେ ଏବଂ ତାଙ୍କ ସତ୍କାର ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଇଦେଲେ। ଆଉ ଏକ ଦିନ ଗୁରୁ ନାନକ ଶିଷ୍ୟମାନଙ୍କ ଗହଣରେ ଜଣେ କୃଷ୍ଣକାୟ ବ୍ୟକ୍ତି ବସିଥାନ୍ତି ତାଙ୍କ ନିକଟରେ। ବ୍ୟକ୍ତି ଜଣଙ୍କୁ ସେ ଯୋଡ଼ ହସ୍ତରେ ପ୍ରାର୍ଥନା କଲେ, "ହେ ନିର୍ଗୁଣ, ଆପଣ ଭକ୍ତମାନଙ୍କ କଲ୍ୟାଣ ପାଇଁ ସଗୁଣ ହୋଇ ପ୍ରକାଶ ହୁଅନ୍ତୁ।" ଏହି କଥା କହିବା ବେଳେ ସେ ଦେଖିଲେ, ଆଉ ଜଣେ ବ୍ୟକ୍ତି ସେ ସଙ୍ଗତ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ସହିତ କୁଆଡ଼େ ଅଦୃଶ୍ୟ ହୋଇଗଲେ। ନାନକ ପୁଣି ସେହି କୃଷ୍ଣକାୟ ବ୍ୟକ୍ତିଙ୍କୁ ସଗୁଣ ରୂପ ହେବା ନିମନ୍ତେ ପ୍ରାର୍ଥନା କରନ୍ତେ, ତୁମେ ପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର। ସେଠାରେ ସେହି ବ୍ୟକ୍ତି ଜଣଙ୍କ ପରିବର୍ତ୍ତେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ଭକ୍ତଗଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଉଲ୍ଲସିତ ହେଲେ ଓ ଆନନ୍ଦ ବିଭୋର ହୋଇ ତାଙ୍କୁ ପ୍ରାର୍ଥନା କଲେ। ଏହାପରେ ନାନକ ଶିଷ୍ୟମାନଙ୍କୁ ଡାକି କହିଲେ, "ଯେଉଁ ପୁରୁଷ ଏବଂ ସ୍ତ୍ରୀ ଲୋକ ଦ୍ୱୟ ଏଠାରୁ ଚାଲିଗଲେ, ତାଙ୍କୁ ଟିକିଏ ଯାଇ ଦେଖି ଆସ।" ଶିଷ୍ୟମାନେ ଖୋଜିବାକୁ ବାହାରିଗଲେ। କିଛି ସମୟ ପରେ ଫେରି ଆସି ସୂଚନା ଦେଲେ, "ଆମେ ସେମାନଙ୍କୁ ପାଇଲୁ ନାହିଁ, କିନ୍ତୁ ଦୁଇ ଗୋଟି ମୂର୍ତ୍ତି ଆମେ ଆଗରେ ଥିବା ଗୋଟିଏ କୂଅ ନିକଟରେ ଅଦୃଶ୍ୟ ହୋଇଯିବାର ଦେଖିବାକୁ ପାଇଲୁ।" ଗୁରୁ ନାନକ ଭକ୍ତି ବିଗଳିତ କଣ୍ଠରେ କହିଲେ, "ତୁମେମାନେ ଚିହ୍ନି ପାରିଲ ନାହିଁ? ସେମାନେ ହେଉଛନ୍ତି ସ୍ୱୟଂ ବଳ।" ସେହି ଦିନଠାରୁ ମୂର୍ତ୍ତିଦ୍ୱୟ ଯେଉଁ କୂଅ ନିକଟରେ ଅଦୃଶ୍ୟ ହୋଇଥିଲେ, ତାହା ଦେଢ଼ଶୁର ଭାଇ ବୋହୂ କୂଅ ନାମରେ ପରିଚିତ ହେଲା। ଅଦ୍ୟାପି ଏହା ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ଯେଉଁଠାରେ ବସି ରହି ନାନକ ହାତ ପାପୁଲିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖାଇଥିଲେ, ସେଠାରେ ନାନକ ସମ୍ପ୍ରଦାୟର ଏକ ମଠ ପ୍ରତିଷ୍ଠିତ ହୋଇଛି, ଯାହାର ନାମ ବାଉଳି ମଠ ଏବଂ ଏହା ନାନକଙ୍କ ଦର୍ଶନ, ବାଣୀ ଓ ଭକ୍ତିଧାରା ପ୍ରଚାର କରୁଛି। ଶ୍ରୀ ଜଗନ୍ନାଥ ପ୍ରତ୍ୟହ ସନ୍ଧ୍ୟା ସମୟରେ ନାନକ ଦେବ ସମୁଦ୍ର କୂଳରେ ପ୍ରାର୍ଥନା କରୁଥିବା ଜାଗାକୁ ଚାଲିଯାଆନ୍ତି। ଏଣୁ ସେବା ପୂଜାରେ ବହୁତ ବ୍ୟାଘାତ ଦେଖାଦେଲା। ସେବକମାନେ ରାଜାଙ୍କୁ ଏକଥା ଜଣାଇଲେ। ରାଜା ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଓ ସ୍ୱପ୍ନାଦେଶରେ ପ୍ରଭୁ ନାନକଙ୍କ ନିକଟକୁ ଚାଲି ଯାଉଥିବା କଥା ଜାଣିବାକୁ ପାଇଲେ। ଏହାପରେ ରାଜା ଗୁରୁ ନାନକଙ୍କୁ ପାଛୋଟି ଆଣିଲେ ମନ୍ଦିର ନିକଟରେ ଗୋଟିଏ ସ୍ଥାନରେ ବସି ଭଜନ କୀର୍ତ୍ତନ କରିବା ପାଇଁ। ନାନକ ରାଜାଙ୍କ କଥା ଅନୁସାରେ ମନ୍ଦିର ନିକଟରେ ଏକ ଅଶ୍ୱତ୍ଥ ବୃକ୍ଷ ତଳେ ବସି ତାଙ୍କର ସଙ୍ଗତ ଆରମ୍ଭ କଲେ। ସେ ଯେଉଁ ଅଶ୍ୱତ୍ଥ ମୂଳେ ବସି ସଙ୍ଗତ କରୁଥିଲେ, ସେ ସ୍ଥାନରେ ଆଉ ଗୋଟିଏ ମଠ ପ୍ରତିଷ୍ଠା ହେଲା, ଯାହାର ନାମ ମଙ୍ଗୁ ମଠ। ଶ୍ରୀ ନାନକ ପାପୁଲିରେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖାଇଥିବାରୁ ବାଉଳି ମଠ ଓ ମଙ୍ଗୁ ମଠରେ ନାଲି ଧ୍ୱଜାରେ ଧଳା ପାପୁଲିର ଚିହ୍ନ ରହିଛି। ଆଉ ଦିନେ ସନ୍ଧ୍ୟା ଆରତୀ ସମୟରେ ସବୁ ଭକ୍ତ ଠିଆ ହୋଇ ଆରତୀ ଦେଖୁଥିବା ବେଳେ ନାନକ ଶ୍ରୀମନ୍ଦିର ଭିତରେ ବସି ରହି ଅତି ତନ୍ମୟ ହୋଇ ଆରତୀ ଦେଖୁଥାନ୍ତି। ଏହା ଦେଖି ବିରକ୍ତି ଭରା କଣ୍ଠରେ ସେବକମାନେ ନାନକଙ୍କୁ ତିରସ୍କାର କରି କହିଲେ, "ପ୍ରଭୁଙ୍କ ଆଳତୀ ସମୟରେ ତୁମେ ବସି ରହିଛ କାହିଁକି?" ନାନକ ତାଙ୍କୁ ଉତ୍ତର ଦେଲେ, "ତୁମେ ସବୁ ବାହ୍ୟ ଆଳତୀ କରୁଛ, କିନ୍ତୁ ହୃଦୟ ଭିତରୁ ମୁଁ ଆଳତୀ କରୁଛି।" ସେବକମାନେ ତାଙ୍କୁ ସେ ମହାନ ସନ୍ଥ ନାନକ ବୋଲି ଚିହ୍ନି ପାରିଲେ। ନାନକ ସେଦିନ ସେବକମାନଙ୍କୁ କହିଥିଲେ, "ଗଗନ ମୌଥାଲ ରବି ଚନ୍ଦ୍ର ଦୀପକ ବନେ, ତାରକା ମଣ୍ଡଳ କନକ ଜ୍ୟୋତି, ଧୂପ ମାୟୋ ନମ ପବନ ଚକୋର କରେ, ସକଲ ବନ ରାଇ ଫୁଲନ୍ତ ଜ୍ୟୋତି।" ପଞ୍ଜାବ ରାଜ୍ୟ ଓ ଶିଖ ସମ୍ପ୍ରଦାୟର ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ନିବିଡ଼ ସମ୍ପର୍କ ରହିଛି। ନିଶ ଦାଢ଼ି ଲଗା ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଦେଖିବା ପାଇଁ ଶିଖମାନଙ୍କ ଭିତରେ ବହୁ ଆଗ୍ରହ ପ୍ରକାଶ ପାଏ। ପଞ୍ଜାବ କେଶରୀ ମହାରାଜ ରଣଜିତ ସିଂ ବ୍ରିଟିଶ ମହାରାଣୀଙ୍କ ମୁକୁଟରେ ଥିବା କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। ଏହାକୁ ଫେରାଇ ଆଣିବା ପାଇଁ ଏବେ କେତେକ ମହଲରେ ଦାବି ହେଉଛି। ନିକଟରେ ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ଅଭିଯାନରେ ପୁରାତନ ମଙ୍ଗୁମଠକୁ ସରକାର ଭାଙ୍ଗିବାକୁ ଚାହୁଁଥିବା ବେଳେ ଶିଖ ସମ୍ପ୍ରଦାୟ ତଥା ପଞ୍ଜାବରୁ ପ୍ରତିବାଦର ସ୍ୱର ଉଠିଥିଲା। ଗୁରୁ ନାନକ ଶିଖ ଧର୍ମ ପ୍ରଚାର ପାଇଁ ଯେଉଁ ଦଳ ଗଠନ କରିଥିଲେ, ତାର ନାମ ଥିଲା ସଠେରା। ସଠେରାମାନେ ନାନକଙ୍କ ବାଣୀକୁ ପ୍ରଚାର କରୁଥିଲେ। ଏ ପ୍ରଚାର ଅବସରରେ ସଠେରାମାନେ ଯେଉଁ ଗୀତ ଗାଉଥିଲେ, ତାହା ଏବେ ପୁରୀରେ ଅନୁଷ୍ଠିତ ସାଇଜାତ ଅବସରରେ ଗାନ କରାହୁଏ। ସେହି ଗୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରେ। "पुरी शहर को आए हमने, क्षेत्र राज को देखे, सिंह दरजा से महाप्रसाद कणिका मात्र चाखे, अरुण स्तंभ पर अरुण विराजे, तहीं लगाए माथ, पतित पावन झांकी बनाए छोटी, जाए मेरे पाथ, अढ़ाई पाद को ऊपर मिला, काशी विश्वनाथ भोला, द्वादश सीढ़ी चढ़ते हमने, बढ़ो भीतर मीला, छत्र भोग से मंडप देखे, बट कृष्ण मंगलाई, गुरु गणेश को झांकी बनाई, शेषदेव बट साई।" ଏହି ମହାନ ସନ୍ଥଙ୍କ ମହାପ୍ରୟାଣ ହୋଇଥିଲା 22 ସେପ୍ଟେମ୍ବର 1539 ଖ୍ରୀଷ୍ଟାବ୍ଦରେ ପାକିସ୍ତାନ ଅନ୍ତର୍ଗତ କର୍ତ୍ତାରପୁରଠାରେ। କର୍ତ୍ତାରପୁର ଶିଖ ଧର୍ମର ଏକ ପବିତ୍ର ତୀର୍ଥସ୍ଥଳୀ। ମହାପୁରୁଷ ଶ୍ରୀ ନାନକ 1469 ଖ୍ରୀଷ୍ଟାବ୍ଦ ନଭେମ୍ବର 29 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆବିର୍ଭାବ ହୋଇଥିଲେ। ପିତା କାଳୁ ମେହେଟା ଓ ମାତା ତ୍ରିପତି ଦେବୀଙ୍କ କୋଳମଣ୍ଡନ କରି ତାଙ୍କ ଜନ୍ମସ୍ଥାନ ଲାହୋର ନିକଟର ଗୋଟିଏ କ୍ଷୁଦ୍ର ନାନକାନା ସାହିବ ଗ୍ରାମରେ ହୋଇଥିଲା। ସେହି ମହାନ ସନ୍ଥଙ୍କୁ ପ୍ରାର୍ଥନା, ତାଙ୍କ ପ୍ରଚାରିତ ଉଦାର ସର୍ବଧର୍ମ ସମନ୍ୱୟବାଦୀ ଚିନ୍ତନ ଆମକୁ ମାର୍ଗଦର୍ଶନ ଦେଇ ଅନୁପ୍ରାଣିତ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ କୁହାଯାଇଛି, ପ୍ରଭୁ ଦାରୁ ବ୍ରହ୍ମ ସ୍ୱରୂପ, କ୍ଷଣକେ ବ୍ରହ୍ମ କ୍ଷଣକେ ଦାରୁ, ମୁଁ କି ବର୍ଣ୍ଣିବି ହେ ମହାମେରୁ। ନମୋ ଭଗବତ ବାସୁଦେବାୟ ନମଃ।